बाड़ी धरिक आइले कौन बाड़ेइबो ना कौन बाड़ेबन बाबू गाड़ी स्टांड टा खराब हो जाइछ ना बाबू गाड़ी को मजबूत कर रखियो हां हां अच्छा बुझल ना बाबू हां बुझल ना बाबू हां बुझि पाइली बुझल ना बाबू गणित पढ़ेई बुझियो मते आ गोटे काम भी लागिबो कोन जति के पैसा न देला तळी रोइला सेला परे बाबू ए बाड़ीटा ता पछ गुड पछ बुझल ना बाबू हां बुझिली हमर किंतु कार टंका रखौनी हम बिलटा कोठी बाबू एइडी बाबू बुझल ना बाबू हां बुझि पाइली मते कुओ ଶୁଣ ସକାଳୁ ଆମର ଯୋଉ ଆସିଲୁ ହଁ ସକାଳୁ ଆଇଲ ନାଇଁ ବାବୁ ଆମର ଉପମା ଟିକେ ଆଣିବ ବଜାରରୁ ସୂର୍ୟା ପାଇଁ ନା ବ୍ରହ୍ମପୁର ହୋଟେଲ ସେଇଠୁ ଆଣିବ ବାବୁ ଉପମା ଟିକେ ଆଣିବ ଗୁଗୁନ ଟିକେ ଆଣିବ ପୁରୀ ଟିକେ ଆଣିବ ବାବୁ ଆଉ ଚଟଣି ଟିକେ ଆଣିବ ସାମ୍ବର ଟିକେ ଆଣିବ ବୁଝିଲା ବାବୁ ଏଇ ଦୁର୍ଯ୍ୟୋଧନ ଦୋକାନ ପାଖରୁ ନେଲେ ହବ ବାବୁ କାହିଁକି ଭାଇ ରୁହ ରୁହ ମୁଁ ଆଣିବି ମୁଁ ଖାଇଦେବି ବାବୁ ଇଏ ଖାଇବ ନୁଙ୍ଗୁଡ଼ି ଖାଇବୁ ତୁ ନୁଙ୍ଗୁଡ଼ି ଖାଇବନି ନୁଙ୍ଗୁଡ଼ି ଖାଇବନି ବାବୁ ଦି ପରକୁ ଗୋଟେ କାମ କରିବୁ ବାବୁ ଦି ପରକୁ ଆଣିବୁ ମଟନ ଟିକେ ଦେଶୀ ମଟନ ଆଉ ଭାତ ଟିକେ ଚିକେନ ହେଲେ ହବନି ବାବୁ ମୁଁ ଖାଇଦେବି ବାବୁ ନୁଙ୍ଗୁଡ଼ି ଖାଇବୁନି ନୁଙ୍ଗୁଡ଼ି ଖାଇବୁ ନୁଙ୍ଗୁଡ଼ି ଖାଇବନି ନୁଙ୍ଗୁଡ଼ି ଖାଇବୁନି ହଉ ମୁଁ ଆଣିଦେବି ସନ୍ଧ୍ୟାବେଳକୁ ବାବୁ ମୋର ଗୋଟେ ଗେଡ଼ି ମୋର ଗୋଟେ ଗୁମା ସନ୍ଧ୍ୟାବେଳକୁ ପୁଣି ତାକୁ ଦେବାକୁ ପଡ଼ିବ ନହେଲେ ନାଇଁ ମୁଁ ବ୍ୟବସ୍ଥା କରିବି ଦିନରେ କଟିବୁ ନା ଦିନ ସାରା ପାଣିରେ କାଦୁଅରେ ଆଉ ରାତିକି ବାବୁ ମୋର 8 ପଟ ରୁଟି ୟାର 9 ପଟ ରୁଟି ଆଉ ଚିଞ୍ଚଡ଼ ଟିକେ ସାଧା ହେଲେ ହବନି ମୁଁ ଖାଇଦେବି ବାବୁ ନୁଙ୍ଗୁଡ଼ି ଖାଇବୁ ନୁଙ୍ଗୁଡ଼ି ଖାଇବୁ ଇଏ ମୂଲିଆ ନା ଜୋଇବ ମୁଁ କାଇଁ କିଛି ବୁଝିପାରୁନି ନୁଙ୍ଗୁଡ଼ି ତ କିଛି ଖାଉନି ତାକୁ କାଇଁ ତାକୁ ନେଇକି ଆଇଛ ନା ନୁଙ୍ଗୁଡ଼ି ଚାଲ ନାଇଁ ନାଇଁ ବାବୁ ଆମେ ଏମିତି ସେମିତି ତଳେ ରହିନୁ ବାବୁ ବହୁତ ବଡ଼ ବଡ଼ ଲୋକଙ୍କର ତଳେ ରହିଛୁ ବାବୁ କାହାର କାହାର ରହିଛ ଅନୁ ମହାନ୍ତି ବାବୁ କିଏ ରହିଛି ତମେ ରହିଛ ଆଉ କାହାର ରହିଛ ବାବୁସାନ ମହାନ୍ତି ବାବୁ କିଏ ରହିଛି ସତରେ ଇଲୁ ବାନାର୍ଜୀର ବାବୁ ତାର ତ ବିଲ ନାହିଁ ତାର ବିଲ ରହିନି ତାର ମୁଣ୍ଡରେ ଚନ୍ଦା ମୁଣ୍ଡରେ ବାଳ ରହିଛି ତାର ଏ ସେକ୍ସନ ଯେତିକି ବାଳ ଉଠି ସେଗୁଡ଼ା ଆମେ ରହିଛୁ ତମେ ରହିଛ ଆମେ ତଳି ରହି ରହି ଏତେ ଅଭ୍ୟାସ ଚୁଟି ଯୋଉମାନେ ରୋପଣ କରୁଛନ୍ତି ଡାକ୍ତର ଆମକୁ ଡାକି ଦଉଛନ୍ତି ଆମେ ଖାଲରେ ଥାପାଇ ଦଉଛୁ ନା ଡେଲି ଆମର ଅଭ୍ୟାସ ନା ଆମେ ବସିଲେ ଆମ ହାତ ଚାଲିଲା ଡକ୍ଟର କଣ ଏମିତି ଦେଖିକି କରିପାରିବେ କି ନା ନା ଆମେ ଡାକି ଦଉଛୁ ସେଇ ଯୋଗୁ ବାବୁ ଆମେ ଖାଇବୁ ପ୍ଲସ୍ କାମ କରିବୁ ହଁ ଠିକ ତମ କାମ ତମ ତମେ କାମ କର। ଡରିକିରି ଆସ ଆମେ ସବୁ ମୋ ଗୋଡଟା ଫାଟି ହେଇଯିବ ନା ଏଇ ଏଇ ଚୁଡ଼ିଆ କୋଣ ହଁ ବୁଝିଲ ନା ବାବୁ ହଁ ବୁଝିଲି ବୁଝିଲ ନା ବାବୁ ହଁ ବୁଝିଲି ବାବୁ ବୁଝିଲ ଆରେ ହଁ ବୁଝିଲି କାହିଁ ଗୋଟେ ବାଳଗୁରା ରହୁଛ ବୁଝିଲ ନା ବାବୁ ହଁ ବୁଝିଯାଇଛି ବୁଝିଲ ନା ବାବୁ ନା ମୁଁ କିଛି ବୁଝିନି